ଓହୋ ତଣ୍ଟି ପର୍ଯ୍ୟନ୍ତ ଖାଇଦେଲି। ଆଲୋ ଏତେ କ'ଣ ଆଇଟମ କରିଥିଲୁ? ଭାତ ଟିକେ ଡାଲମା ଟିକେ କରିଦେଇଥାନ୍ତୁ ଖାଇ ଦେଇଥାନ୍ତେ। ମୁଁ କ'ଣ କୁଣିଆ ହେଇଛି ନା କ'ଣ? ବା ତମ ଘର ଲୋକ। ତୁ ବୁଝିଲୁ ଝୁଅ କ'ଣ ପାଠ ପଢୁଛି? ଆକ୍ଟିଂ ଶିଖୁଛି। ବୁଝିଲୁ ସୁମି, କଳାଟା ହେଉଛି ଈଶ୍ୱର ପ୍ରଦତ୍ତ। ମନ ଦେଇକି ଆକ୍ଟିଂ ଶିଖି ଟିଭିରେ ବାହାରିଲେ ଆମେ ଦେଖିବୁ। ହଁ ବବୁଲା ଶୁଣୁନୁ, ଏ ତୋର କିଏ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ ବା? ମତେ କହୁନୁ, ମୁଁ କ'ଣ ମାଥା ତମଳର ମାଉସୀ ହେଇଛି ନା କ'ଣ ବା? ମତେ ତ ସାଙ୍ଗ ଭାବିକି କହ। ହାଁ ଲିସା ଡାକ୍ତରୀ ପାଠ ପଢୁଛି। ବଢିଆ ଆଉ। ଶୁଣ, ଘରେ ଯଦି ରାଜି ନ ହେବେ ମତେ କହିବୁ, ମୁଁ ସମସ୍ତଙ୍କୁ ମନେଇଦେବି। ହଁ ହଁ ରେ ବ କହ। କହନି ଲୋ କହନି, ଏମାନଙ୍କୁ ଜମା ଚର୍ଚ୍ଚା ଜଣା ନାହିଁ। ମୁଁ ଗୋଟେ କୁଣିଆଟା ଆଇଛି, ମାଛ ଚିକେନ କରିକି ଥୋଇ ଦଉଛନ୍ତି। ମଟନ ଟିକେ କରିଥିଲେ ହେଇନଥାନ୍ତା? ଛତୁରାଇ କରୁଛନ୍ତି। କାହିଁ ପନିର କ'ଣ କରିଥିଲେ କ'ଣ ବେଦ ଅଶୁଦ୍ଧ ହେଇଯାଇଥାନ୍ତା? ଝୁଅ କଥା କହନି, ଆକ୍ଟିଂ ଶିଖୁଛି। ଟିଭିରେ ଯାଇକି ଥେଇ ହବ। କିଏ ବା ବାହା ହବ ତାକୁ? ଆଉ ପୁଅ ଇଲୋ ଇଲୋ ଏଡେ ବେଲଚିଆ, ମୁଁ ଗୋଟେ ଏଡେ ବଡ ମାଉସୀଟା ଗୁରୁଜନ ଲୋକ ହେବି, ମୋ ଆଗରେ କହୁଛି କ'ଣ ପ୍ରେମ କରୁଛି। ଛି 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 ଛି, ଏଗୁଡ଼ାଙ୍କ ଘରେ କିଏ ରହିବ ବା? ମୁଁ କାଲି ପଳେଇବି। ହଁ କାଲି ପଳେଇବି।